ଯେତେବେଳେ ମଣିଷର କର୍ମ ଭଲ ଥାଉ ମନ୍ଦ ଥାଉ ଖରାପ ଥାଉ ଏ କଥାଟା ଯମ ମହାରାଜ ତାଙ୍କୁ କେତେବେଳେ କାହାକୁ ଜୀବନ ନେବେ ଜାଣିଥାନ୍ତି, କିନ୍ତୁ ଏଠି ମହାଙ୍ଗାନେ ଆମେ ଦେଖୁଛୁ ଏଠିକାର ମନ୍ତ୍ରୀ ପ୍ରତାପ ଜେନା ଯମଠାରୁ ବି ଆହୁରି ବଳିଗଲେଣି। କେତେବେଳେ ତାଙ୍କୁ କିଏ ତାଙ୍କୁ ବିରୋଧ କରିବ, ତା ଜୀବନଟା କେତେବେଳେ ନେବେ ସିଏ ପ୍ଲାନ୍ କରୁଛନ୍ତି, ତାଙ୍କ ନାଁ କେଉଁଠି କିଏ ଖୋଲିବ ତା ଜୀବନ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି, ଏଠି ବିଜୁ ଜନତା ଦଳକୁ ନଗଲେ ତା ଜୀବନଟା କେତେବେଳେ ନେବେ ଚେଷ୍ଟା କରୁଛନ୍ତି। ଏଠି ଆମେ ସମସ୍ତେ ଏଠି ମହାଙ୍ଗାବାସୀ ଆଜି ପୁରା ନିରାଶ ହୋଇପଡ଼ୁଛନ୍ତି। ଏଠି ପୋଲିସ ଉପରେ ଭରସା ପାଉନି, କେତେବେଳେ କାହା ଜୀବନ ଯିବ, କେତେ ଲୋକଙ୍କ ହାତରୁ ଏଠି ମନ୍ତ୍ରୀ ମହୋଦୟ ଚୁଡ଼ି ଖୋଲିବେ, ତାଙ୍କୁ ବିଧବା କରିବେ, କେତେ ଲୋକ ମୂରବିଶୂନ୍ୟ ଘର କରିବେ, କେତେ ଲୋକଙ୍କ ଘରୁ ବାପ କେତେ ଲୋକଙ୍କ ଛୁଆକୁ ବାପ ଛୁଣ୍ଡ କରିବେ। ଏସବୁ କଥାରେ ଯଦି ସତରେ ନବୀନ ବାବୁ ସ୍ୱଚ୍ଛ ସରକାର କଥା କହୁଛନ୍ତି, ନବୀନ ବାବୁ ଯଦି ଅନ୍ଧମୂର୍ଖ ବଧିର ସରକାର ଚଲାଉନାହାନ୍ତି, ଯଦି ନିରବଧ ସରକାର ଚଲାଉଛନ୍ତି, ଯଦି ସ୍ୱଚ୍ଛତା ଅଛି ତାହେଲେ ଏ ତିନି ଜଣଙ୍କୁ ନ୍ୟାୟ ମିଳୁ, କୁଳମଣି ବରାଳଙ୍କୁ ନ୍ୟାୟ ମିଳୁ, ତାଙ୍କୁ ଯିଏ ହତ୍ୟା କରିଛି ତାଙ୍କୁ ଧରାଯାଉ। 13 ନମ୍ବର ମୁଦ୍ଦାଲାରେ ମନ୍ତ୍ରୀ ମହୋଦୟ ନିଜେ ଅଛନ୍ତି, ଏଠି ନବୀନ ବାବୁ ତାଙ୍କ 5G ସରକାର କଥା କହୁଛନ୍ତି, ମୋ ସରକାର କଥା କହୁଛନ୍ତି, ଆଙ୍କୁ ତ ଥରେ ତଦନ୍ତ ପରିସରଭୁକ୍ତ କରନ୍ତୁ, କାହିଁକି ଏତେ ଦିନ ପରେ ଜଣଟି ରକ୍ତ ଛିଟା ପଡ଼ିଛି, ମଣିଷ ମାରିଛି, 13 ନମ୍ବର ମୁଦ୍ଦାଲା ନିଜେ ଏଠି ପୋଲିସ ଆମକୁ FIR କପିରେ ଦେଉଛି ଯେ 13 ନମ୍ବର ମୁଦ୍ଦାଲାରେ ମନ୍ତ୍ରୀ ଅଛନ୍ତି, କାହିଁକି ମନ୍ତ୍ରୀଙ୍କୁ ଆଜି ଯାଏଁକେ ଆରେଷ୍ଟ କରାଯାଉନି, କାହିଁକି କେମିତି ସେ ମନ୍ତ୍ରୀମଣ୍ଡଳରେ ରହିଛନ୍ତି, କ'ଣ ନବୀନ ବାବୁଙ୍କର କିଛି ଗୁମର ପ୍ରତାପ ବାବୁଙ୍କ ପାଖରେ ଅଛି କି? ମାନେ ଏସବୁ କଥା ଆଜି ଓଡ଼ିଶା ଲୋକ ଆଶ୍ଚମିତ ହୋଇ ପଡ଼ିଛନ୍ତି। ଏଠି ବିଜୁ ଜନତା ଦଳର ସେ ସରପଞ୍ଚର ସ୍ୱାମୀ ଥିଲେ, ବିଜୁ ଜନତା ଦଳର ଯଦି ସରପଞ୍ଚର ସ୍ୱାମୀ ମରୁଛି ସେଇଦିନ ତାଙ୍କ ଦଳର ନେତା, ମାନେ ଏ ଆଶ୍ଚର୍ଯ୍ୟ କଥା, ମାନେ ଓଡ଼ିଶା ରାଜନୀତି ଭିତରେ ବୋଧେ ଆମେ କେଉଁଠି ଦେଖୁନଥିଲୁ, ସେଇଦିନ ତାଙ୍କ ଦଳର ନେତା ନିଜେ ପ୍ରତାପ ଜେନା ଏଠି ଆସୁଛନ୍ତି, ତାଙ୍କରି ମହାଙ୍ଗା ନିର୍ବାଚନ ମଣ୍ଡଳୀ ଆସୁଛନ୍ତି, ପୁଣି ସଭା ସମିତି କରୁଛନ୍ତି ଏଠିକାର କଲେକ୍ଟରଙ୍କୁ ନେଇକି, କଟକ ଜିଲ୍ଲା କଲେକ୍ଟରଙ୍କୁ ନେଇକିରି। ଏଠି ଲାଜ ଲାଗୁଛି ଆମେ ସବୁ ଏ ଦଳ ବିଷୟରେ କହିବା ପାଇଁ, ଯେଉଁ ସ୍ୱଚ୍ଛ ନିର୍ମଳ ଭାବବୃତ୍ତିର ଦଳ ଦେଖାଉଛନ୍ତି, ଆଜ୍ଞା ଏଠି ସ୍ୱଚ୍ଛତା ନାହିଁ, ଏଠି ଜୋର ଜାର ମୁଲକ ତାରର ସରକାର ଚଲାଇଛନ୍ତି ଏମାନେ। ଆପଣ ଦେଖୁଥିବେ ଏଠି ପ୍ରତାପ ଜେନା ନିଜେ ଏ 13 ନମ୍ବର ମୁଦ୍ଦାଲାରେ ଅଛନ୍ତି, ତାଙ୍କୁ ଏଠି ପୋଲିସ ତାଙ୍କୁ ଆଣି ଧରିପାରୁନି। ଏଠି ଆପଣ ଦେଖିବେ ଯେ କାଲି ଆମେ ନିଶ୍ଚନ୍ଦ କୋଇଲିରେ ବସିଥିଲୁ, ଅସୁରେଶ୍ୱର ପ୍ରୋଗ୍ରାମକୁ ସେ ଯାଉଥିଲେ, ସେ ଏତେ ମାନେ ନୀଳଠା ଏତେ ବେଲ ଯେ ସେ ଭାବୁଛନ୍ତି ମହାଙ୍ଗାବାସୀ ବୋଧେ ଆଖି ବନ୍ଦ କରିଛନ୍ତି, ମହାଙ୍ଗାବାସୀ ଏଥର ଚିନ୍ତା କରିଛନ୍ତି, ଏଥର ତାଙ୍କ ହୃଦୟକୁ ବାଧିଛି, ଏଥର ଉଚିତ ଜବାବ ସେ ପ୍ରତାପ ଜେନାକୁ ମଧ୍ୟ ଦେବେ। କାଲି ଆମେ ଥାନାରେ FIR ଯେଉଁ ବସିଛୁ, ପୁରା ନୀରବ ଧାରଣା ଦେଇକରି କଳାପଟି ମୁହଁରେ ବାନ୍ଧି ନିଶ୍ଚନ୍ଦ କୋଇଲ ଥାନାରେ ବସିଛୁ, ସେ ବେଲଜିଆ ମନ୍ତ୍ରୀ ସେଇପଟେ ଯାଉଛନ୍ତି ଥାନା ଭିତରେ, ଯେଉଁ ମେଡ଼ିକାଲ ଭିତରକୁ ପଶିକିରି ଯାଇକରି ଦେଖାଉଛନ୍ତି, ମୁଁ କ'ଣ ଦାଦା ନା ମୁଁ କ'ଣ ମାନେ ନିଜକୁ କ'ଣ ସେ ଭାବିକରି ଏସବୁ କାମ କରୁଛନ୍ତି। ଏଠି ବୁଦ୍ଧିଜୀବୀ ମାନେ ତାଙ୍କୁ ମାନେ ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି ଯେ ଏତେ ଘୃଣ୍ୟ କାମ କଲାପରେ ମନ୍ତ୍ରୀ ମହୋଦୟ କେମିତି କେଜାଣି ସେ ପୁଣି କେଉଁ ବେଲଜିଆ ବଣରେ ସେ ମହାଙ୍ଗା ଆସି ବୁଲୁଛନ୍ତି।